ଆଜି ଆମ ଜୀବନ ବିଷୟରେ ଅତି ସୁନ୍ଦର ଭାବେ ଜାଣିବା। ଏ ସଂସାରଟେ ସ୍ୱୟଂ ପରମେଶ୍ୱରଙ୍କର। ଏ ସଂସାର କୌଣସି ପ୍ରାଣୀଙ୍କର ନୁହଁ। ଏ ସଂସାର ଚଳେ ସ୍ୱୟଂ ପରବ୍ରହ୍ମଙ୍କ ଆଜ୍ଞାରେ ଏବଂ ତାଙ୍କର ଇଚ୍ଛାରେ। ଏ ସଂସାରଟିକୁ କେବଳ ସ୍ୱୟଂ ପରବ୍ରହ୍ମ ତିଆରି କରିଛନ୍ତି ଏବଂ ତାଙ୍କ ଇଚ୍ଛାନୁସାରେ ଏ ସଂସାର ଗଢ଼ିଥାନ୍ତି ଏବଂ ତାଙ୍କ ଇଚ୍ଛାନୁସାରେ ଏ ସଂସାରକୁ ପୁଣି ମହାପ୍ରଳୟ କରିଥାନ୍ତି। କିନ୍ତୁ ଆମେ ସବୁବେଳେ ଏ ସଂସାରକୁ ଆତ୍ମମୟ ଦେଖିବା, ଭଗବାନଙ୍କ ସଂସାର ବୋଲି ଭାବିବା। କାରଣ ଏ ସମସ୍ତଙ୍କ ପ୍ରାଣ ସ୍ୱୟଂ ପରବ୍ରହ୍ମଙ୍କ ହାତରେ ଅଛି। ଆମ ଜୀବନରେ କିଛି ବି ନାହିଁ ମୂଲ୍ୟ, କିଛି ବି ଶକ୍ତି ନାହିଁ। ତେଣୁ ସମସ୍ତଙ୍କର ପ୍ରାଣୀଙ୍କର କର୍ମ କରିବାର ଶକ୍ତି ଅଛି ଭଗବାନଙ୍କ ଇଚ୍ଛା ଅନୁସାରେ। କିନ୍ତୁ ଫଳ ସ୍ୱୟଂ ପରବ୍ରହ୍ମଙ୍କ ହାତରେ ଅଛି। କୌଣସି ପ୍ରାଣୀ ପାଖରେ ଫଳର ଆଦୌ ନାହିଁ। ଫଳର ଆଦୌ ବି ନାହିଁ। କିନ୍ତୁ ସର୍ବଦା ନିଜକୁ ସ୍ୱୟଂ ପରବ୍ରହ୍ମଙ୍କ ଚରଣ ତଳେ ପୁନଃସମର୍ପଣ କରିବା ଏବଂ ସତ୍ୟ କର୍ମ କରିବା, ସତ୍ୟ ଚିନ୍ତନ କରିବା, ସତ୍ୟ ପାଇଁ ସର୍ବଦା ସତ୍ୟ କର୍ମ କରିବା, ସ୍ୱୟଂ ପରବ୍ରହ୍ମଙ୍କର ଯଶ ରକ୍ଷା ପାଇଁ ଚେଷ୍ଟା କରିବା। କାରଣ ଏ ପ୍ରାଣର ମହାପ୍ରାଣ ହେଲେ ମାଲିକ। ତାଙ୍କୁ ଛାଡ଼ିଦେଲେ ଆଉ ଆମ ନିଜର ବୋଲି କିଛି ନାହିଁ ଏବଂ କେହି ବି ନାହାନ୍ତି। ଯାହା ପ୍ରଭୁ ତାଙ୍କ ସଂସାରରେ ଆମକୁ କର୍ତ୍ତବ୍ୟ କର୍ମ କରିବା ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ଠିକ୍ ମୁତାବିକ କର୍ତ୍ତବ୍ୟ କର୍ମ କରିବା। ଯେମିତି ସ୍ୱୟଂ ପରବ୍ରହ୍ମକୁ ଆଦୌ କଷ୍ଟ ହେବ ନାହିଁ।